ତ ହାଇ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲୁ। ମୌସମ ବି ଭଲ ହେଇଥିଲା ଆଉ ବର୍ଷା ମାରିକି ଦେଖନ୍ତୁ ରାସ୍ତା ବି କିପରି ଦେଖାଯାଉଛି ଆଉ ପବନ, ସୁଲୁସୁଲିଆ ପବନରେ ବର୍ତ୍ତମାନ ପହଞ୍ଚି ସାରିଛୁ କେଶିଂପୁର ବିନିଶପୁର ପାଖରେ ଯେଉଁ ପେଟ୍ରୋଲ ପମ୍ପ ଅଛି, ସେଇ ପାଖରେ ଆମେ ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ ସାଙ୍ଗମାନେ, କିପରି ଦେଖାଯାଉଛି ପେଟ୍ରୋଲ ପମ୍ପ ଭ୍ୟୁ ପଏଣ୍ଟ। ସାଙ୍ଗମାନେ, କେତେ ଭଲ ଦେଖାଯାଉଛି, ମୌସମ ବି ଭଲ କରିଥିଲା। ତ ସାଙ୍ଗମାନେ, ଆମେ ବିନିଶପୁର ପାଖାପାଖି ପହଞ୍ଚିଗଲୁ। ଦେଖିପାରୁଥିବେ ବ୍ରିଜଟା ତ ଦେଖାଯାଉଥିବ, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆମେ ସାଙ୍ଗମାନଙ୍କ ସହିତ ମିଳିମିଶି ବିନିଶପୁର ବୁଲିବାକୁ ଆସିଥିଲୁ ରୁମ୍ରେ ବୋର୍ ଲାଗିଲାରୁ, କଲେଜ ପିଲାମାନେ ହେଇ, ସାଙ୍ଗମାନେ ହେଇକି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ପହଞ୍ଚି ସାରିଛୁ ସେଇ ବ୍ରିଜକୁ, ତ ଦେଖାଯାଉଥିବ ଆପଣମାନଙ୍କୁ। ତ ସାଙ୍ଗମାନେ, ଆମ ସାଙ୍ଗ ଜଣେ କହିଲେ କି ମୋତେ ବାଇକ୍ ଟିକେ ଶିଖେଇ ଦିଅ। ତ ଶିଖିବାକୁ ବର୍ତ୍ତମାନ ଆମ ସାଙ୍ଗ ଜଣେ ଯାଉଛନ୍ତି। ତ ସିଏ ଫାଷ୍ଟ ପ୍ରଥମେ ପ୍ରଥମେ ବାଇକ୍ ଧରିଛି, ତ ସେଥିପାଇଁ ନର୍ଭସ୍ ଅଛି। ତ ଦେଖିପାରୁଥିବେ ଆମ ସାଙ୍ଗ ବର୍ତ୍ତମାନ ବାଇକ୍ ଚଲେଇବ ନୂଆଟି ପ୍ରଥମ ଥର ପାଇଁ। ତ ଆକାଶରେ ଦେଖିପାରୁଥିବେ। ତ ସାଙ୍ଗମାନେ, ଏହିପରି ଭାବରେ ଆମେ ଏନ୍ଜୟ କଲୁ ସାଙ୍ଗମାନଙ୍କ ସହିତ ମିଳିମିଶିକି। ତ ସାଙ୍ଗମାନେ, ସାଙ୍ଗମାନଙ୍କ ସହିତ ମିଳିମିଶିକି ଏନ୍ଜୟ କରିବାଟା ଗୋଟେ ଅଲଗା ମଜା। ତ ଦେଖିପାରୁଥିବେ ଆମ ସାଙ୍ଗ ବର୍ତ୍ତମାନ ବାଇକ୍ ଉପରେ ବସିକି ଷ୍ଟାର୍ଟ ମାରି ସାରିଲାନି। ତ ଏବେ ବର୍ତ୍ତମାନ ସେ ବାଇକ୍ ଷ୍ଟାର୍ଟ କରିକି ସେ ନେବ। ତ ସାଙ୍ଗ, ତାକୁ ବହୁତ ନର୍ଭସନେସ୍ ଲାଗୁଛି, କାହିଁକି ନା ଫାର୍ଷ୍ଟ ଟାଇମ୍ ସିଏ ବାଇକ୍ ଚଲେଇବାକୁ ଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଯାଉଛି ଆମ ସାଙ୍ଗ। ତ ଦେଖିପାରୁଥିବେ ଏହିପରି ଭାବରେ ଗଲା ସିଏ। ତ ସାଙ୍ଗମାନେ, ଆଉ ଗୋଟେ ବିଭିନ୍ନ ପ୍ରକାର ଭ୍ୟୁ ପଏଣ୍ଟକୁ ଆମେ ଗଲୁ, ବିଭିନ୍ନ ପ୍ରକାର ସାଙ୍ଗମାନଙ୍କ ସହିତ ମିଳାମିଶା କଲୁ ଆଉ ବହୁତ ଏନ୍ଜୟ ମଧ୍ୟ କଲୁ ସେଦିନରେ ଆଜି, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଏହିପରି ଥିଲା। ତ ସାଙ୍ଗମାନେ, ଆପଣମାନେ ବି ଆମମାନଙ୍କ ସହିତ ଏନ୍ଜୟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ବା ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ତ ସାଙ୍ଗମାନେ, ଆପଣମାନେ ଆମକୁ ସହଯୋଗ କରନ୍ତୁ। ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ଅଧିକରୁ ଅଧିକ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ଏପରି ବ୍ଲଗ୍ ଭିଡ଼ିଓ ଦେଖିବାକୁ ଆପଣମାନେ ଜମାରୁ ମିସ୍ କରିବେନି। ତ ସାଙ୍ଗମାନେ, ରହିଲି। ତ ଶେଷ କଥା ସାଙ୍ଗମାନେ, ଆମ କେଶିଂପୁର ଯେଉଁ ପାଖାପାଖି ଯେଉଁ ବିନିଶପୁର ଅଛି ସାଙ୍ଗ, ସେଇଠି ଅନେକ ଲୋକମାନେ ଜମା ହୁଅନ୍ତି। ଅନେକ ପ୍ରକାର ଭ୍ୟୁ ପଏଣ୍ଟ ଦେଖାଯାଏ, ସେଠାରେ ଫଟୋ ଉଠାନ୍ତି ଏବଂ ଦେଖିପାରୁଥିବେ ନାଳ କିପରି ଭାବରେ ଆସୁଛି ଯେଉଁ ନଦୀକି, କାହିଁକିନା ବର୍ଷା ଯୋଗୁଁ ସାଙ୍ଗମାନେ ବିଭିନ୍ନ ପ୍ରକାର ଗେନ୍ଧିଆ ପାଣି ମଧ୍ୟ ଦେଖିବାକୁ ମିଳେ ସେଇଠି। ତ ଦେଖିପାରୁଥିବେ ଏହିପରି ଭାବରେ ଦେଖାଯାଉଛି ସେଇଟା ସବୁ ଭ୍ୟୁ ପଏଣ୍ଟ। ତ ସାଙ୍ଗମାନେ, ବହୁତ ମଜା ଲାଗେ ସନ୍ଧ୍ୟାବେଳେ ଆସିଲେ ଏଟାକୁ, ଏହିପରି ଭାବରେ ଦେଖାଯାଉଥିବ, ଦେଖିବାକୁ ବହୁତ ଖୁବ୍ ସୁନ୍ଦର ଲାଗେ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଅଧିକା କିଛି କହିବିନି।